108 କରା ସୁବାସିତ ଜଳରେ ସ୍ନାନ କରିବା ପରେ ପ୍ରବଳ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଆଉ ଦଇତାପତିମାନେ ଗୁପ୍ତ ଉପଚାର କରିବେ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ କେବଳ ଶୁକ୍ଳ ପୁଷ୍ପ ଏହି ସମୟରେ ମହାପ୍ରଭୁଙ୍କୁ ଲାଗି ହେବା ସହିତ ତୁଳସୀ କି ରଙ୍ଗୀନ ଫୁଲ ଲଗାଯାଇ ନଥାଏ। ସେପଟେ ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ଆଜିଠୁ ଓଦା ବସ୍ତ୍ର ଓଲାଗି ନୀତି କରାଯିବ। ତାପରେ ଅଣସର ପିଣ୍ଡିରେ ପଣା ଭୋଗ କରାଯିବାର ବିଧି ଅଛି। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠ ପାଲଟିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏବେ ଚତୁର୍ଦ୍ଧା ମୂର୍ତ୍ତି ବ୍ରହ୍ମଗିରିରେ ଅଲାରନାଥ ରୂପରେ ଦର୍ଶନ ଦେଉଛନ୍ତି। ଏହି ପୀଠ ଏବେ ଉତ୍ସବମୁଖର, ତୁଳସୀ ଦୟାଣା ଧରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏହି ଅଣସର ଦର୍ଶନ ଶ୍ରୀ ଚୈତନ୍ୟଙ୍କ ସମୟରୁ ରହିଆସିଥିବା କିମ୍ବଦନ୍ତୀ ରହିଆସିଛି। ବିଶ୍ୱାସ ରହିଛି ବର୍ଷ ତମାମ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରି ଯେଉଁ ପୁଣ୍ୟ ମିଳିଥାଏ, ଅଣବସ୍ତ୍ରରେ ଅଲାରନାଥଙ୍କୁ ଦର୍ଶନ କଲେ ସେହି ପୁଣ୍ୟ ମିଳିଥାଏ। ଏ ବିଶ୍ୱାସରେ ଆଜିଠାରୁ 14 ଦିନ ଧରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ସମାଗମ ହୋଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋଲାନୀ ଅଛନ୍ତି। ଅକ୍ଷୟ, ଦେଖିବା କି ମହାପ୍ରଭୁ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଏବଂ ଦଇତାପତିମାନେ ଗୁପ୍ତ ଉପଚାର ମଧ୍ୟ କରିବେ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପଟି ଦିଅ ମଧ୍ୟ ପୂଜା ପାଇବେ। କ'ଣ ପରେ ଅଧିକ ସୂଚନା କୁହନ୍ତୁ। ଦେଖନ୍ତୁ, ମହାପ୍ରଭୁ ଗତକାଲି 108 ଘରେ ସ୍ନାନ ପରେ ଏବଂ ସନ୍ଧ୍ୟା ସମୟ ଯେତେବେଳେ ମହାପ୍ରଭୁଙ୍କର ବାହୁଡା ପହଣ୍ଡି ଅଣସର ପିଣ୍ଡି ହୋଇଥିଲା, ସେବେଠାରୁ ମହାପ୍ରଭୁଙ୍କୁ ମହା ଜ୍ୱରରେ ମହାପ୍ରଭୁ ପଡିଛନ୍ତି। ଏହି ମହାଜରେ ପଡିବା ପରେ ଶ୍ରୀମନ୍ଦିରରେ ନାହିଁ କୋହାଳ, ନାହିଁ ଘଣ୍ଟ ମଧ୍ୟ ଶବ୍ଦ ଏବଂ ଆଜିଠାରୁ ଶ୍ରୀମନ୍ଦିରରେ କେବଳ ଧଳା ଫୁଲ ହିଁ ବ୍ୟବହାର କରାଯିବ, ତୁଳସୀ ମଧ୍ୟ ବ୍ୟବହାର କରାଯିବ ନାହିଁ। ଏବଂ ତା ସହିତ ଯଦି କହିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେଇ ଯେହେତୁ ବିଗ୍ରହ ମାନେ ଅଣସର ପିଢ଼ିରେ ଅଛନ୍ତି, ତେଣୁ ସେଠି ଯୋଉ ଅଣସର ଚାଟି ସେଠି ପଟିଦେଙ୍କର ପୂଜା କରାଯିବ, ଯେଉଁଥିରେ କି ଜଗନ୍ନାଥଙ୍କ ଜାଗାରେ ଅନନ୍ତ ନାରାୟଣ ଏବଂ ବଳଭଦ୍ର ଜାଗାରେ ଅନନ୍ତ ବାସୁଦେବ ଏବଂ ସୁଭଦ୍ରାଙ୍କ ଜାଗାରେ ଭୁବନେଶ୍ୱରଙ୍କୁ ପୂଜାର୍ଚ୍ଚନା କରାଯିବ। ପତିଦେବ ଯୋଉ ଅଛନ୍ତି ସେଠି ମଧ୍ୟ ଅନନ୍ତ ନାରାୟଣଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ଭକ୍ତମାନଙ୍କର ସୁଅ ଛୁଟିବ ସିଧା ଅଲାରନାଥ ପୀଠକୁ, ଯୋଉଠି ବ୍ରହ୍ମଗିରିର ଅଲବରନାଥ ଅଲାରନାଥ ଅଛନ୍ତି, ଯିଏକି ଚତୁର୍ଭୁଜ ନାରାୟଣ, ସେଇଠି ବ୍ରହ୍ମଗିରିରେ ସୁଅ ଛୁଟିବ ଭକ୍ତମାନଙ୍କର, ସମସ୍ତେ ସେଇଠିକି ଯିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଅଲାରନାଥକୁ ଦର୍ଶନ କଲେ ମଧ୍ୟ ସେଇ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ହେଇଛି। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ ମହାପ୍ରଭୁ ନ ପାଇଥିଲେ, ସେତେବେଳେ ସେ ବ୍ରହ୍ମଗିରି ପଟକୁ ଯାଇଥିଲେ ଏବଂ ସେଇଠି ମହାପ୍ରଭୁ ତାଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଇଥିଲେ ଏବଂ ସେବେଠାରୁ ଏହି ପରମ୍ପରା ଆସିଛି। ଅଣବସର ସମୟରେ ମହାପ୍ରଭୁଙ୍କର ସେଇ ଚତୁର୍ଭୁଜ ନାରାୟଣ ରୂପକୁ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରୁ ଛୁଟି ଯାଇଥାନ୍ତି ଅଲାରନାଥ ପୀଠକୁ। ଏବଂ ଅନ୍ୟପଟେ କହିବା ଯେ ଅଣସର ପିଢ଼ିରେ ମହାପ୍ରଭୁ ଯୋଉ ଉପଚାର ହବ, ଅର୍ଥାତ୍ ଗତକାଲି ରାତିରେ ଯେଉଁ ଉପଚାର ଆରମ୍ଭ ହୋଇଛି, ଅର୍ଥାତ୍ ରାଉରେଖା ସୁବର୍ଣ୍ଣ ଚିତା କଢା ହେଇଛି, ଆଜିଠାରୁ ତାଙ୍କର ସ୍ୱତନ୍ତ୍ର ଗୁପ୍ତ ନୀତି ଆରମ୍ଭ ହବ। ଦୈତାବତୀ ମାନେ ଏକ ବସ୍ତ୍ର ପରିହିତା ହେଇ ସେ ଗୁପ୍ତ ନୀତି ସେବା କରିବେ ଏବଂ ଏହା ହଉଛି ସ୍ୱତନ୍ତ୍ର ଭାବରେ ଆୟୁର୍ବେଦିକ ଉପଚାର। ଆଜିଠାରୁ 14 ଦିନ ଧରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କର ଦେଖିବା କି ପ୍ରବଳ ସମାଗମ ମଧ୍ୟ ହେବ। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ। We'll be right back.